କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଯଦିଓ ବହୁତ ଭଲରେ ବିତେଇବେ, ତଥାପି କେଉଁଠି ନା କେଉଁଠି କିଛି ଅର୍ଥବ୍ୟୟର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଗମନାଗମନ ସମୟରେ ଅଧିକ ସତର୍କ ରୁହନ୍ତୁ, ଆପଣଙ୍କର ଭୁଲ ନଥାଇ କିଛି ମିଥ୍ୟାରୋପ ଆପଣଙ୍କ ପାଇଁ ହେଇପାରେ, ଏବଂ ମିଥ୍ୟାରୋପରେ ଆପଣ ଜର୍ଜରିତ ହେଇ ଆପଣଙ୍କ ବାଣୀକୁ ସଂଯମ କରିପାରିବେନି ଏବଂ କାହାକୁ କିଛି କହିଦେବେ, ଭୁଲ ହେଇଯାଇପାରେ, ଯୁକ୍ତିତର୍କର ସମ୍ମୁଖୀନ ହେଇପାରନ୍ତି। କିନ୍ତୁ ମୋଟ ଉପରେ କହିବାକୁ ଗଲେ ଗୃହ ମଧ୍ୟରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। ଯେଉଁମାନେ ମାଆଙ୍କର ପୂଜାରେ ଆଜି ବ୍ରତି ଅଛନ୍ତି ଏବଂ ମହାଷ୍ଟମୀ ପୂଜାର ମଧ୍ୟ ଆୟୋଜନ କରୁଛନ୍ତି, ସେମାନେ ମାଆଙ୍କ ପ୍ରତି ନିଜର ଲୟ ରଖନ୍ତୁ, ଧ୍ୟାନ ରଖନ୍ତୁ ଏବଂ ଭକ୍ତି ରଖନ୍ତୁ। ସମ୍ପୂର୍ଣ୍ଣ ସମର୍ପିତ ହୋଇକି ଯଦି ପୂଜା କରିବେ ମାଆଙ୍କୁ, ନିଶ୍ଚିତ ଭାବେ ତା ସୁଫଳ ପାଇବେ।